ରେ ଅମିତ ଶାହା, ମାନ୍ୟବର ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ ଗତ 9 ବର୍ଷରେ 18,83,00,000 ଦେଇଛନ୍ତି, ଯାହା ବିଗତ କଂଗ୍ରେସର ସେହି ସମୟରେ 3,00,000 ଥିଲା। ତାଠୁ 6 ଗୁଣରୁ ଅଧିକ ଦେଇଛି, 7 ଗୁଣ ପାଖାପାଖି ଦେଇଛନ୍ତି। ଏ କଥା କହିଲେ ଆଜି ନବୀନ ସରକାର ବି ତାକୁ ମାନିଗଲେ, ସତ୍ୟ ତଥ୍ୟର ଆଧାରରେ କହିଲେ। ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ ଅବଦାନ ମାନ୍ୟବର ନରେନ୍ଦ୍ର ମୋଦି ସରକାରଙ୍କର। ସାଂଗଠନିକ ସ୍ତରରେ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବା ଏବଂ ଦୁର୍ବାର ଆନ୍ଦୋଳନ କରିବା ପାଇଁ ମାନ୍ୟବର ଅମିତ ଶାହା ଯେଉଁ ଲୋକଙ୍କର ସମସ୍ୟାକୁ ନେଇକରି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଚାଲିଛି, ତା ବିଷୟରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ କହିଲେ। ଆପଣମାନେ ଟିକେ ବ୍ରେନ୍କୁ ପ୍ରଶସ୍ତ କରନ୍ତୁ, ବୁଝିଲେ କି। ଯେତେବେଳେ ଗୋଟେ ବିଷୟ ଉପରେ କାହାର ପ୍ରଶଂସା କରାଗଲା, ଧରନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରାଜ୍ୟ କେନ୍ଦ୍ର ମିଶିକିରି କାମ କରିଛନ୍ତି, ସଫଳତାପୂର୍ବକ କରିଛନ୍ତି, କରିବେନି କି? ଆପଣ ଆପଣ ଆପଣମାନେ ଲୋକ ଭିତରେ ଦ୍ୱନ୍ଦ୍ୱ ନା, ଆପଣମାନେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଜଣେ ଲୋକର ଯଦି ଗୋଟେ ଭଲ କାମ ଅଛି, ଯଦି ତାକୁ ଶୈତାନ ବୋଲି କଲ, କିଛି କାମ ତା'ର ଭଲ ପ୍ରଶଂସା କରିବନି। ଆପଣ ଟିକେ ପୁରାଣ ଶାସ୍ତ୍ର ପଢ଼ନ୍ତୁ, ସେଥିରେ ଜାଣିବେ କେଉଁଠି ଉଠିଛି, ଆପଣମାନେ ଉଠିଛନ୍ତି କେଉଁଠି ଉଠିଛି, ମେଣ୍ଟ କଥା କେଉଁଠି ଉଠିଲା, ମେଣ୍ଟ କାହିଁ ହେବ, ମେଣ୍ଟ କେବେ ହେଇଛି କି? ଆପଣମାନେ ଏତେ ବର୍ଷ ଭିତରେ ଦେଖିଲେଣି ମେଣ୍ଟ କେବେ ହେଇନି, ଯାହା ହେଇଥିଲା ହେଇଥିଲା, ମେଣ୍ଟ ଭାଙ୍ଗିବା ଅଟୋରେ କେବେ ମେଣ୍ଟ ହେଇନି, ସେ କଳ୍ପନା ବି କାହାରି ମୁଣ୍ଡରେ ନାହିଁ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା, ବିଜେଡ଼ି ଶାସନର ଅବ୍ୟବସ୍ଥା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା, ଆପଣମାନେ ପ୍ରକୃତରେ ବ୍ରେନ୍ଟା ତାଲା ପକେଇଛନ୍ତି, ଗଡ଼ରେଜ ତାଲା ମିଳୁଛି ମାନେ ପ୍ରଥମେ ରୁହନ୍ତୁ। ଏନ୍ଡିଏକୁ ସମର୍ଥନ ନୁହେଁ, କିଏ କହିଲା ଆପଣଙ୍କୁ ଏନ୍ଡିଏକୁ ସମର୍ଥନ କଲେ? ଗୋଟେ ବିଷୟ ଉପରେ କେଉଁ ବିଷୟ, ଆପଣ ପୁରା ଧ୍ୟାନପୂର୍ବକ ଶୁଣନ୍ତୁ। ଗୋଟେ ଛାନିଆ ମାନିଆରେ ଦେଖିଦେଇକି ପ୍ରବଚନ ଶୁଣିକି ଭାଷଣ ମାରିଲା ବୋଲି ଆପଣମାନେ, ସେ କହିଲେ ଯେ ପାର୍ଲାମେଣ୍ଟର ଲେଜିସ୍ଲେସନର କ୍ଷମତା ଅଛି କି ନାହିଁ, ଏ ପ୍ରସଙ୍ଗଟା ଉଠିଥିଲା, ପାର୍ଲାମେଣ୍ଟର ସଭେରିଟି ଉପରେ ପ୍ରଶ୍ନ ଉଠିଥିଲା। ସେ କହିଲେ ପାର୍ଲାମେଣ୍ଟର ଲେଜିସ୍ଲେସନର କ୍ଷମତା ଅଛି, ଏନ୍ଡିଏକୁ ସମର୍ଥନ କରିନାହାନ୍ତି, ପାର୍ଲାମେଣ୍ଟର ସାମର୍ଥ୍ୟ ଉପରେ ଯେଉଁ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ, ସେଇଟା ଉପରେ କରିଛନ୍ତି। ମାନ୍ୟବର ଅମିତ ଶାହ ତାକୁ ଆହୁରି ସ୍ପଷ୍ଟ ଭାବରେ କହିଲେ ଯେ ଲୋକସାଧାରଣଙ୍କର ସ୍ୱାର୍ଥ ବିଷୟରେ ଯେତେ ବିଲ୍ ଆସିଲା କଥା ଉଠାଇଲନି, ଏଇଠି ଯେହେତୁ ତୁମ ମେଣ୍ଟ ଭାଙ୍ଗିଯିବ ତେଣୁ ବିକଳିଆ ହେଇକି ଆସିଛ। ଆପଣ ସବୁ କଥା ପ୍ଲସ୍ ମାଇନସ୍ ବୁଝିବେନି ଇକ୍ୱେସନ୍ଟା, ଆରେ ଆଶ୍ଚର୍ଯ୍ୟ କଥା। ତା'ମାନେ ବିଜେଡ଼ି କହିଥାନ୍ତା ଯେ ପାର୍ଲାମେଣ୍ଟର କ୍ଷମତା ନାହିଁ, ନିଜକୁ ଶକ୍ତିହୀନ ବୋଲି କହିଥାନ୍ତା, ସେମାନେ ବି ଏମ୍ପି ନା, ସେମାନେ ପାର୍ଲାମେଣ୍ଟାରିଆନ୍ ମାନଙ୍କର କ୍ଷମତା ଉପରେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି, ସେଟା କହୁଛନ୍ତି। ସମ୍ବିଧାନଟା ପୁରା ପଢ଼ିଲେ ସିନା ହେବ, କିଏ କହିଲା ଓଡ଼ିଶା ଶାସନ ବ୍ୟବସ୍ଥା ଠିକ୍ ଅଛି ବୋଲି? ଓଡ଼ିଶା ଶାସନ ବ୍ୟବସ୍ଥା ଠିକ୍ ଥିଲେ ଏ ଆନ୍ଦୋଳନ କରିବା ପାଇଁ କାହିଁ କହିଥାନ୍ତେ? ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ କାହିଁ କହିଥାନ୍ତେ? ପଞ୍ଚାୟତରେ ବ୍ୟାପକ ହରଲୁଟ ହେଉଛି, ସେ ବିଷୟରେ ଆମେ ଆନ୍ଦୋଳନ କରିବାନି କି? କୋପରେଟିଭ୍ ସୋସାଇଟିରେ ମାରିକି ଖାଉଛନ୍ତି, ଚୋରମାନଙ୍କୁ ସଭାପତି କରି ବସିଛନ୍ତି, ତା ବିଷୟରେ ଆନ୍ଦୋଳନ ହେବନି କି? 5T ନାଁରେ ଯେତେ ଲୁଟ୍ ହେଉଛି ତା ବିଷୟରେ ଆନ୍ଦୋଳନ ହେବନି କି? ମେଣ୍ଟ ଆପଣ ସେଟା ବି ପୁରା ବୁଝିପାରୁନାହାନ୍ତି, ଆପଣ କେମିତି ଟିକେ ବ୍ରେନ୍ ଡେଭଲପ୍ କରନ୍ତୁ। ମେଣ୍ଟଟା ମାନେ ବିରୋଧୀ ଦଳର ପାର୍ଲାମେଣ୍ଟରେ ଯେଉଁ ମେଣ୍ଟ ହେଇଛି INDIA, ସେଇମାନଙ୍କ ମେଣ୍ଟ ଭାଙ୍ଗିଯିବ ବୋଲି ଦିଲ୍ଲୀ ସରକାର ବିଷୟଟାରେ ସେମାନେ ଭାଗ ନେଲେ, ଆଉ କେଉଁଥିରେ ଭାଗ ନେଇନଥିଲେ, ଲୋକଙ୍କ ସ୍ୱାର୍ଥ ବିଷୟରେ ଭାଗ ନେଇନଥିଲେ, ନିଜ ମେଣ୍ଟ ଭାଙ୍ଗିଯିବ ବୋଲି ଛାନିଆରେ ଭାଗ ନେଲେ। ଅମିତ ଶାହାଙ୍କ ବକ୍ତବ୍ୟଟା ପାର୍ଲାମେଣ୍ଟରେ ଶୁଣିନାହାନ୍ତି ଆଉ କ'ଣ କହିବା। ବିଜେଡ଼ିର ସମର୍ଥନ ଆମକୁ ନାହିଁ, କେବେ ନଥିଲା। ବିଜେଡ଼ି ପାର୍ଲାମେଣ୍ଟରେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ, ଯେ ପାର୍ଲାମେଣ୍ଟର କ୍ଷମତା ନାହିଁ ଏ ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ବିରୋଧୀ ଦଳ କହିଥିଲେ, ସେଇଟାକୁ ବିଜେଡ଼ି ମାନିଲାନି। ବିଜେଡ଼ି କହିଲା ନା ପାର୍ଲାମେଣ୍ଟର କ୍ଷମତା, ଯେଉଁଟା କୋର୍ଟ କଲା। ବିଷୟ ପୁଣି ଆପଣ ମାନେ ଆପଣ ବିଷୟରୁ ଦୂରକୁ ଯାଉଛନ୍ତି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆସିଛନ୍ତି, ମୋ ପାଖରେ କିଛି ଏଜେଣ୍ଡା ନାହିଁ। ମୋର ଏଜେଣ୍ଡା ହେଉଛି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା, ଭାରତୀୟ ଜନତାର କ୍ଷମତାସୀନ କରାଇବା ଏବଂ ଓଡ଼ିଶାର ଆଉ ଭାରତର ସେବା କରିବା। ଟଙ୍କା ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଅନୁଦାନ ଦେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୋଦି ଅମିତ ଶାହା ଆଜି ଆହ୍ୱାନ କଲେ। ହଁ, ସେଇ ଲକ୍ଷ୍ୟରେ ଚାଲିଛୁ ଆମେ। ମନରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଆପଣ ଶୀଘ୍ର ଦେଖିବେ ଦ୍ୱନ୍ଦ୍ୱ ନିରସନ ହେଇଯିବ। ଦ୍ୱନ୍ଦ୍ୱ ଆମର କୌଣସି ଦ୍ୱନ୍ଦ୍ୱ ନଥିଲା, ମେଣ୍ଟ ସମାବନା କେବେ ନଥିଲା। ଆପଣମାନେ ଏତେ ବର୍ଷ ଧରିକି ଉଠାଇଛନ୍ତି, 2009 ପରଠୁ କେବେ ତ ମେଣ୍ଟ ହେଇନି। ଆପଣମାନେ ତାକୁ ବାରମ୍ବାର ଗୋଟେ କାଳ୍ପନିକ ବିଷୟଟାକୁ ମାନେ ଗୋଟେ ଫେନ୍ସି ଇମାଜିନେସନ୍ ତାକୁ ଆପଣ ରୂପ ଦେବାକୁ ଚେଷ୍ଟା କରୁଛନ୍ତି।
ଲଢ଼େଇ ତ ଏପର୍ଯ୍ୟନ୍ତ ଜୋରଦାର ହେଇଆସିଛି, ଏଥର ବି ହେବ ଆଜ୍ଞା। ଏ ସିଏ କାହିଁ ଡିଟେଲ ପ୍ରସଙ୍ଗ, ଆମ ପାଖରେ ପ୍ରସଙ୍ଗ କ'ଣ ଅଭାବ ଅଛି? କୋଅପରେଟିଭରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ମାନେ ଫଲ୍ସ ବିଲ୍ କରିଦେଇଛନ୍ତି, ଇନ୍ସୁରାନ୍ସ ପଇସା ଖାଇଯାଇଛନ୍ତି, ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଛି, 5G ନାଁରେ ଯେଉଁ ପଇସା ଯାଉଛି ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଓଡ଼ିଶାର ପଲ୍ଲୀସଭା ଗ୍ରାମସଭା ସବୁ ଉଠେଇ ଦେଇକି ଡିପାର୍ଟମେଣ୍ଟାଲ କାମ ନାଁରେ BJD ପାର୍ଟି ଫଣ୍ଡ କଲେକ୍ସନ ଚାଲିଛି। ଆମ ପାଖରେ କ'ଣ ଦ୍ୱନ୍ଦ୍ୱର ଅଭାବ ଅଛି? ଇଲେକ୍ଟ୍ରି କ'ଣ ବିଷୟ ଅଭାବ ଅଛି? ଅମିତ ଶାହ ଆମ ପାଇଁ ବିଷୟ ତିଆରି କରିବେ? ବିଷୟ ତ ଆମ ପାଖରେ ଅଛି ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ଆପଣମାନଙ୍କୁ କ'ଣ ପାଇଁ ଏମିତି ଦେଖାଯାଉଛି ବୁଝିପାରୁନି। ନା ନା, ମନ୍ତ୍ରୀ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରିନାହାନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ପ୍ରଶଂସା କଲେ, ସବୁ ସେକ୍ଟରରେ ପ୍ରଶଂସା କରିନାହାନ୍ତି, ଦୁର୍ନୀତି ନାହିଁ ବୋଲି କହିନାହାନ୍ତି। ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରସଙ୍ଗ ଆସୁଛି, ଓଡ଼ିଶାର ଗୋଟେ ଆପଣମାନେ ସମସ୍ତେ ମାନିବେ ଯେ ଓଡ଼ିଶାର ଗୋଟେ ପ୍ରଶଂସନୀୟ ସ୍ଥିତି ଅଛି କଲେ, ସେଥିପାଇଁ ଯେ ତାଙ୍କର ସବୁଗୁଡ଼ାକ ଧୋଇଗଲା ପାପ, ସେ କଥା ନୁହଁ। ଆମ ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା ବା ଆଜି ନାହିଁ, ଦ୍ୱନ୍ଦ୍ୱ ନା ମେଣ୍ଟ ବୋଲି ଆମେ କେବେ ଭାବିନୁ। ଆପଣମାନେ କାହିଁ କଳ୍ପନାରେ ମେଣ୍ଟ, ମେଣ୍ଟ ଗୋଟେ ମିଥ ସାର। ଶାହା କହିଲେ ନିଜ ପାଇଁ ନିଜେ ଲଢ଼େଇ କର, ନିଜ ପାଇଁ ଏସବୁ କଥା କିଛି କହିନାହାନ୍ତି। BJP ଏକାକୀ ଲଢ଼ିବ, ଲଢ଼ି ପାରିବ, ଲଢ଼ି ଆସିଛି।